ନମସ୍କାର ପିଲାମାନେ, ଆଜି ମୁଁ ଆପଣମାନଙ୍କୁ କହିବି ଗୋଟେ ସୁନ୍ଦର ମଜାଦାର କାହାଣୀ, ଯେଉଁ କାହାଣୀରେ ଆମ ପ୍ରିୟ ବନ୍ଧୁ ଜିତୁ ଓ ତା ଯାଦୁଇ ଟିକେଟ୍ ବିଷୟରେ। ଜିତୁ ଆଜି ପ୍ରଥମ ଥର ସହରକୁ ଯାଉଛି ଗୋଟେ ବିଶେଷ ଟିକେଟ୍ ସହିତ। ତେବେ ଚାଲନ୍ତୁ ଦେଖିବା ଆଗକୁ କ'ଣ ଘଟିବ। ଜିତୁ ଗୋଟିଏ ଛୋଟ ଗାଁରେ ରହୁଥିଲା। ସେ ପୂର୍ଣ୍ଣ ଜିଜ୍ଞାସୁପୂର୍ଣ୍ଣ ଓ ଦୟାଶୀଳ, ସାହସୀ। ତାର ସ୍ୱପ୍ନ ଥିଲା ସେଦିନ ସହରକୁ ଯିବ। ଗୋଟେ ଦିନ ସକାଳେ ଗୋଟେ ଟିକେଟ୍ ଧରି ମାଆଙ୍କୁ ଖୁସିରେ କହିଲା, ମା ଦେଖନ୍ତୁ, ମୋ ହାତରେ ଅଛି ଗୋଟେ ଟିକେଟ୍ ଓ ଆଜି ମୁଁ ସହରକୁ ଯାଉଛି। ମା ହସିକି କହିଲେ, ଟିକେଟ୍କୁ ଧ୍ୟାନରେ ରଖିବୁ, ହରାଇ ଦେବନି। ଟିକେଟ୍କୁ ହରାଇ ଦେଲେ ତୋ ସହର ଯାତ୍ରା ସ୍ୱପ୍ନ ହିଁ ରହିଯିବ। ଜିତୁ ହଁ କହିଲା। ତା ପରବର୍ତ୍ତୀ ସମୟରେ ଜିତୁ ବସଷ୍ଟାଣ୍ଡରେ ଥିଲା। ବସଷ୍ଟାଣ୍ଡ ବହୁତ ମାତ୍ରାରେ ଭିଡ଼ ଥିଲା। ଜିତୁ ବସ୍ରେ ଚଢ଼ିବା ସମୟରେ କଣ୍ଡକ୍ଟର କହିଲେ, ଟିକେଟ୍ ଦେଖାନ୍ତୁ। ଜିତୁ ଜେବ୍ରୁ ଟିକେଟ୍କୁ କାଢ଼ୁଥିବା ବେଳେ ଜୋରରେ ପବନ ଆସି ଟିକେଟ୍କୁ ଉଡ଼ାଇ ନେଲା। କେତେବେଳେ ରାସ୍ତା ଉପରେ ଉଡ଼ୁଥିଲା ତ କେତେବେଳେ ଗଛ ଉପରେ ଲାଗୁଥିଲା, ପୁଣି କେତେବେଳେ ପୁଣି ରାସ୍ତାକୁ ପଳାଇ ଆସୁଥିଲା। କିଛି ସମୟ ପରେ ଗୋଟେ ଚଢ଼େଇ ଆସି ଟିକେଟ୍କୁ ଥଣ୍ଟରେ ଧରି ଉଡ଼ିଲା। ପକ୍ଷୀଟି ମଧ୍ୟ କିଛି ସମୟ ଟିକେଟ୍କୁ ଉଡ଼ାଇ ଛାଡ଼ିଦେଲା। ଟିକେଟ୍ଟି ଗୋଲାକାର ଘୂରି ଗୋଟେ ଛୋଟ ପିଲା ହାତରେ ପଡ଼ିଲା। ଛୋଟ ପିଲାଟି ଭାବିଲା, ଏଇଟା କାହାର ହେଇଥିବ, ଏଇଟା ମୋର ନୁହେଁ, ଫେରାଇ ଦେବା। ସେ ପ୍ରଥମେ ଚାରିଦିଗକୁ ଥରେ ଅନାଇଲା, ସେଠି କେହି ନଥିଲେ। ସେ ଧାଇଁଲା ବସଷ୍ଟାଣ୍ଡ ଦିଗକୁ। ସେ ଛୋଟ ପିଲାଟି ବର୍ଷାରେ ଚାଲିଥାଏ। ଟିକେଟ୍ କାଳେ କ୍ଷତି ହେବ, ସେଥିପାଇଁ ସେ ଜୋରରେ ଜାବୁଡ଼ି ଧରିଥାଏ। ସେହି ସମୟରେ ବସ୍ ଛାଡ଼ିବାର ସମୟ ହେଇଥିଲା। ଛୋଟ ପିଲାଟି ବସ୍ ପାଖକୁ ଆସି ଚିତ୍କାର କଲା, ଭାଇ, ଏଇଟା ତମ ଟିକେଟ୍ କି? ଜିତୁ ପଛକୁ ଆଶ୍ଚର୍ଯ୍ୟରେ ଅନାଇଲା। ସେହି ସମୟରେ ଜିତୁର ଆଖିରେ ଖୁସି ଦେଖାଗଲା। ହଁ, ଏଇଟା ମୋର, ଧନ୍ୟବାଦ ବନ୍ଧୁ, ଜିତୁ ହସିକି କହିଲା। ଦୁଇ ଜଣ ଆପସରେ ହସିଲେ, ଯେମିତିକି ସେମାନେ ପୁରୁଣା ବନ୍ଧୁ। ବସ୍ ଧୀରେ ଧୀରେ ଚାଲିବା ଆରମ୍ଭ ହେଲା। ଜିତୁ ବସ୍ ଭିତରୁ ଥାଏ ନୂଆ ବନ୍ଧୁକୁ ବାଏ ବାଏ କହିଲା। ଛୋଟ ପିଲାଟି ମଧ୍ୟ ଖୁସିରେ ହାତ ହଲାଇଲା। ସେ ଦୁଇଙ୍କ ମନରେ ଖୁସିର ସୂର୍ଯ୍ୟ ଉଦୟ ହୋଇଥିଲା। ତେଣୁ ପିଲାମାନେ, ଏଠୁ ଆମେ କ'ଣ ଶିଖିଲେ? ଆମେ ଶିଖିଲେ ଯେ ଛୋଟ ସାହାଯ୍ୟ ବଡ଼ ଖୁସି ହୋଇପାରେ। ଯାତ୍ରା ହେଉନା କାହିଁକି, ଏଠାରେ ସହାୟକର ମୂଲ୍ୟ ଜଣାପଡ଼ିଥାଏ ଓ ଦୋସ୍ତିକତାର ମୂଲ୍ୟ ଜଣାପଡ଼ିଥାଏ। ସେଥିପାଇଁ ଆପଣମାନେ ମଧ୍ୟ ସାହାଯ୍ୟ କରନ୍ତୁ, ଆପଣମାନଙ୍କୁ ଖୁସି ଲାଗିବ। ଭିଡ଼ିଓଟି ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ଧନ୍ୟବାଦ। ପୁଣି ଦେଖା ହେବା ଗୋଟେ ଇଣ୍ଟରେଷ୍ଟିଂ କାହାଣୀ ସହିତ।